ସତ କହି ପାଏ ପଛେ ଫାଶୀ, ଲୋ ବାରମାସୀ, ଧର୍ମଦଣ୍ଡେ ହେବି ନାହିଁ ଦୋଷୀ, ଲୋ ବାରମାସୀ। ଧର୍ମ ସିନା ବାରମାସୀ ମହତ ପଣିଆ, ଆଉ ସବୁ ବାରମାସୀ। ନମସ୍କାର। ସତ କହି ପାଏ ପଛେ ଫାଶୀ, ଲୋ ବାରମାସୀ, ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ। ଇଏ ଭାରତବର୍ଷରେ ସତ୍ୟ ଯୁଗ ଚାଲିଛି। ଶ୍ରୀରାମଙ୍କ ମନ୍ଦିରରେ ନୂଆ ଧ୍ୱଜା ଉଠିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶାନ୍ତ କମନୀୟ ଶ୍ରୀରାମ ମଡେଲ ଯୁଗ ଚାଲିଛି। ଭାରତର ଜିଡିପି ବର୍ତ୍ତମାନ ଗ୍ରୋଥ କଣ 8.2% ହେଇଗଲା। ଆମ ଗଳି ମୁଣ୍ଡରେ ପ୍ରେସ୍ କରୁଥିବା ଲଣ୍ଡ୍ରି ହଉ, କ୍ଷୀର ଦୋକାନୀ ହଉ, ପରିବା ବାଲା ହଉ, ସେ ବି ଭାବିଲା ଗୋଟେ କଣ ଗ୍ରୋଥ ହେଇଗଲା, ଗୋଟେ କଣ ଗ୍ରୋଥ ହେଇଗଲା, ଜିଡିପି ଗ୍ରୋଥ ହେଇଗଲା। ଇଏ ହଉଛି ଅର୍ଥନୀତିର ଗହନ ପାଠ। ଯୋଉ କାଗଜ ପତ୍ର ଦେଖେଇ ଇନଭେଷ୍ଟମେଣ୍ଟ ଡକାଯାଏ, ଯୋଉ କାଗଜ ପତ୍ର ଦେଖେଇ ଋଣ ଅଣାଯାଏ। ଯୋଉଦିନ ମିଡିଆରେ ଚର୍ଚ୍ଚା ଆଜି ଚାଲିଛି, କାଲି ରାତିରୁ ଚାଲିଲାଣି, ଜିଡିପି ଗ୍ରୋଥ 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 ହେଇଗଲା। କାଲି ଆନ୍ତର୍ଜାତିକ ମୁଦ୍ରା କୋଷ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଲା, ଭାରତ ବର୍ଷ ଯୋଉ ଷ୍ଟାଟିଷ୍ଟିକ୍ସ ଦଉଛି ଜିଡିପି ଉପରେ, ଯୋଉ କଣ 4 ଟ୍ରିଲିୟନ, 5 ଟ୍ରିଲିୟନ, ବେଟର କହିପାରିବେ ସମ୍ବିତ ପାତ୍ର, ପୁରୀର ସାଂସଦ doctor Sambit Patra, trillion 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 growth ହଉଛି, ସେ ଡାଟା ହଉଛି ଫେକ୍, ଫେକୁ, ସେ ଡାଟା ହଉଛି ଫ୍ରଡ। ସେଇଥିପାଇଁ ଗତ ଥର ବି ର୍ୟାଙ୍କ ପାଇଥିବା ଭାରତ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଖାତାରେ ସି ର୍ୟାଙ୍କ ପାଇଲା। ଗତ ବର୍ଷରୁ କାଳେ ଆନ୍ତର୍ଜାତିକ ମୁଦ୍ରା କୋଷ ଚେତାବନୀ ଦେଇ ସାରିଛି ବା ସତର୍କ କରେଇ ସାରିଛି, ତମେ ମାନେ ଯୋଉ ଡାଟା ଦଉଛ ସେ ଡାଟାର କିଛି ତାଳମେଳ ନାହିଁ, ତମ ମାନଙ୍କ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ନାହିଁ, ଯାହା କହୁଛ ତାହା ଫିଲ୍ଡରେ ଦେଖାଯାଉ ନାହିଁ, ତେଣୁ ଟିକେ ସତର୍କ ହୁଅ, ସ୍ପଷ୍ଟ ଭାବରେ ଡାଟା ଦିଅ। ସରକାର ଭାବିଥିଲେ ଭୋଟରେ ତ ଆମେ ଜିତୁଛୁ, ଲୋକ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ। କଂଗ୍ରେସ କହୁଛି ହାତରେ ଭୋଟ ଦିଅ, ବିଜେଡି କହୁଛି ଶଙ୍ଖରେ ଭୋଟ ଦିଅ, ଆମେ କହୁଛୁ ଯୋଉଥିରେ ଭୋଟ ଦେଲେ ଦିଅ, ଆମକୁ ଭୋଟ ଦିଅ, ଯୋଉ ସିମ୍ବଲ ଚିପିବା ଆମେ ଭୋଟ ନବୁ। ସେମିତି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆନ୍ତର୍ଜାତିକ ମାର୍କେଟରେ ଯୋଉ ଡାଟା ଦେଖେଇବାର ଥିଲା, ଗୋଟେ କଲେଜ ଥାଏ, ସେ କଲେଜରେ ଜଣେ ଜଣେ ଏଚଓଡି ଅଛନ୍ତି। ସେ ଏଚଓଡି ସିଲାବସ ତିଆରି କରିବେ, ସେ ଏଚଓଡି ପାଠ ପଢେଇବେ, ସେ ଏଚଓଡି ପ୍ରଶ୍ନପତ୍ର ତିଆରି କରିବେ। ଅଟୋନମସ କଲେଜ ହେଇଗଲାଣି। ସେ ଏଚଓଡି ପ୍ରଶ୍ନପତ୍ର ତିଆରି କରିବେ, ସେ ଏଚଓଡି ଖାତା ଦେଖିବେ, ଏଚଓଡି ନମ୍ବର 100ରୁ 99 ଦେବେ। ଇଏ ଭାବିଥିଲେ ସେଇ ସିଷ୍ଟମରେ ଚାଲିଛି ଏବଂ ଆମେ ସେମିତି ଯେମିତି ସାରା ଭାରତ ବର୍ଷର ଲୋକଙ୍କୁ ଫେକୁ ବନଉଛୁ, ସେମିତି ଡାଟା ଦେଇକିରି ଫେକୁ ବନେଇଦବୁ। ଭାରତରେ ରୋଜଗାର ଆଉ ଏକ ସମସ୍ୟା ନୁହଁ। ଭାରତରେ ରୋଗ ବ୍ୟାଧିରେ ପଡ଼ିଲେ କାହା ପାଇଁ ଟେନସନ ନେବାର ଆବଶ୍ୟକତା ନାହିଁ। ଭାରତରେ ସବୁ ଜିନିଷ ଶସ୍ତା ହେଇ ସାରିଛି। ଭାରତରେ ସବୁ ଯିଏ ଯାହା ଚାହୁଁଛି ତାହା ଖରିଦି କରି ଘରକୁ ଆଣିପାରୁଛି। ଭାରତରେ ଏକ ରକମ ସତ୍ୟଯୁଗ ଆସିଯାଇଛି, ଭାରତରେ ଏକ ରକମ ରାମରାଜ୍ୟ ଆସିଯାଇଛି। କି ଗାଁ କି ସହର, ସବୁଠି ଗୋଟିଏ ମୋଦି ମୋଦି। କେହି କେହି ତ ସାମାଜିକ ଗଣମାଧ୍ୟମରେ ଏମିତି ବି ପୋଷ୍ଟିଂ କରିଛନ୍ତି, ମୋଟର ସାଇକେଲ ମୁଣ୍ଡେଇ ମୁଣ୍ଡେଇ ଅଫିସ ଯିବି, ମୋଟର ସାଇକେଲ ମୁଣ୍ଡେଇ ମୁଣ୍ଡେଇ ଅଫିସରୁ ଆସିବି, କିନ୍ତୁ ଭୋଟ ସେଇଠି ଦେବି। ଏଇଭଳି ଏକ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଯେଉଁ ଡାଟା ତିଆରି କରିଥିଲେ ଭାରତ ସରକାର ବା ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ, ତାକୁ ଆନ୍ତର୍ଜାତିକ ମୁଦ୍ରା କୋଷ କହିଲେ ଫ୍ରଡ, କହିଲେ ଫେକ୍। ଗୋଟେ ନୂଆ ଶବ୍ଦ ଆନ୍ତର୍ଜାତିକ ମୁଦ୍ରା କୋଷ ପ୍ରଥମ ଥର ପାଇଁ, ବିଶ୍ୱର ପ୍ରଥମ ଦେଶ ଭାରତ ବର୍ଷ ଯାହାକୁ ଆନ୍ତର୍ଜାତିକ ମୁଦ୍ରା କୋଷ ଯୋଉ ଡାଟାକୁ, ଯୋଉ ତଥ୍ୟକୁ ଫେକ୍ ବୋଲି କହିଲା। ଆନ୍ତର୍ଜାତିକ ମୁଦ୍ରା କୋଷ ଆମେରିକା ନୁହଁ, ସୋରସ ନୁହଁ, ମାଓବାଦୀ ନୁହଁ। ଆନ୍ତର୍ଜାତିକ ମୁଦ୍ରା କୋଷ ଭାରତ ବର୍ଷର ଭାରତ ସରକାରଙ୍କର ମହାଜନ, ଯୋଉ ମହାଜନର ଗ୍ୟାରେଣ୍ଟି ଉପରେ 200 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ ବର୍ଷ ଋଣ କରିଛି। ଅବଶ୍ୟ ନରେନ୍ଦ୍ର ମୋଦି ସୁଝିବେନି, ଆମର ପିଲା କିମ୍ବା ଆମର ନାତି ସୁଝିବ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହବା ଯାଏଁ ଯୋଉଠି ଋଣ ପାଖାପାଖି 55 ଲକ୍ଷ କୋଟି, 56 ଲକ୍ଷ କୋଟି ଥିଲା, ଏକା ନରେନ୍ଦ୍ର ମୋଦି 200 ଲକ୍ଷ କୋଟି ପାଖାପାଖି ସ୍କୋର କରିଦେଇକି ଯିବେ। ଏବଂ ଚତୁର୍ଥ ଅର୍ଥନୀତି, ଚତୁର୍ଥ ଅର୍ଥନୀତି, ଜାପାନକୁ ଆମେ ମାତ ଦେଇଦେଲୁ, ଜାପାନକୁ ଆମେ ମାତ ଦେଇଦେଲୁ, କିଛି ଦିନ ପ୍ରଚାର ହେଲା। ନୀତି ଆୟୋଗର ମୁଖ୍ୟ କହିଲେ, ନାଇଁ ନାଇଁ, ସେଟା ମୁଁ ବାଉଳାରେ କହିଦେଇଥିଲି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଲା ହବାର ସମ୍ଭାବନା ଅଛି। କିନ୍ତୁ ଏବେ ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯୋଉ ତଥ୍ୟ ଦେଇଛନ୍ତି, ଯୋଉ ଧମକ ଦେଇଛନ୍ତି, ଏବଂ ଗତ ବର୍ଷ, ବର୍ଷେ ହେଲାଣି କାଳେ ଥ୍ରେଟେନ ଦେଇଥିଲେ ଯେ ତମ ଡାଟା ଠିକ ନାହିଁ, ତଥାପି ଏମାନେ ସୁଧୁରିଲେନି। ଏମାନେ ଭାବିଲେ ଯୋଉଭଳି ଭାବରେ ଭାରତ ବର୍ଷକୁ ଆମେ ଭୁଆଁ ବୁଲଉଛୁ, ସେଇଭଳି ଭାବରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ ମଧ୍ୟ ଭୁଆଁ ବୁଲିବ। ଫଳରେ ଭାରତବର୍ଷକୁ ଇନଭେଷ୍ଟମେଣ୍ଟ ଆସିବ ନାହିଁ। ଭାରତବର୍ଷକୁ ଇନଭେଷ୍ଟମେଣ୍ଟ ଆସୁନାହିଁ। ଭାରତବର୍ଷକୁ ମୋଦିଙ୍କର ଚତୁର୍ଥ ପାଳି ପରେ ଯୋଉ ହୁ ହୁ ହେଇକରି ଇନଭେଷ୍ଟମେଣ୍ଟ ବଢିବା କଥା, ଇନଭେଷ୍ଟମେଣ୍ଟ ଆସୁନାହିଁ। ଯେତେବେଳେ ଡବଲ ଇଞ୍ଜିନ ସରକାର ବିହାରରେ ଜିତୁଛନ୍ତି, ସେତେବେଳେ ଷ୍ଟକ୍ ମାର୍କେଟ ଫଲ୍ କରୁଛି। ଫରେନରୁ ଯୋଉମାନେ ବୈଦେଶିକ ପୁଞ୍ଜି ନିବେଶକ ମାନେ ସେଠୁ ପଇସା ୱିଡ୍ର କରି ନେଇ ପଳଉଛନ୍ତି। ଭାରତବର୍ଷରେ ଏମ୍ପ୍ଲୟମେଣ୍ଟ ହଉନାହିଁ, ଏମ୍ପ୍ଲୟମେଣ୍ଟ ହଉନାହିଁ। କଣ ଆମେ ସେମି କଣ୍ଡକ୍ଟର ଫ୍ୟାକ୍ଟ୍ରି କରିବୁ, ଟାଟା କମ୍ପାନୀକୁ ଧରିକି କରିବୁ? ଟାଟା କମ୍ପାନୀ ବିଦେଶରୁ ଜଣକୁ ପାର୍ଟନର କରିକି ଆଣିବ, ଟାଟା କମ୍ପାନୀ ଦୁଇଟା ଫ୍ୟାକ୍ଟ୍ରି କରିବ, ଟିଆଇ ସାଇକେଲ କମ୍ପାନୀ ସିଏ ଗୋଟାଏ ଫ୍ୟାକ୍ଟ୍ରି କରିବ। ଭାରତବର୍ଷରେ ହଜାର ହଜାର କୋଟିର ବ୍ୟବସାୟ ହବ। ଭାରତବର୍ଷରେ ପୁଣି ଯୋଉ ସତ୍ୟଯୁଗ ଟିକେ ସ୍ଲୋ ହେଇଯାଇଥିଲା, ପୁଣି ପିକଅପ୍ ନବ। ଏଇଭଳି ଭାଷଣ, ଏଭଳି ତଥ୍ୟ, ଏଭଳି ଆଡଭର୍ଟାଇଜମେଣ୍ଟ, ଏଭଳି ବିଜ୍ଞାପନରେ ଆମେ ମାନେ ଏତେ ଅଭ୍ୟସ୍ତ ହେଇଗଲେଣି, ଯେତେ ଫଲ୍ସ ନ୍ୟୁଜ ଆମ ଉପରେ ସ୍ପ୍ରେଡ କରିଦିଆଯାଇପାରେ, ଆମର ଦେହଘସା ହେଇଗଲାଣି। କିନ୍ତୁ ଆମର ସ୍ଥିତି କଣ? ବଜାରରେ ଆମେ ନିଜ ପିଲା ପାଇଁ କିଭଳି ଖର୍ଚ୍ଚ କରୁଛେ, ପାଠ ପଢିବା ପାଇଁ, ବୁଢା ବାପା ମାଙ୍କ ପାଇଁ, ନିଜ ପାଇଁ, ସ୍ୱାସ୍ଥ୍ୟ ପାଇଁ, ସାମାଜିକ ସୁରକ୍ଷା ପାଇଁ, ରୋଜଗାର ପାଇଁ, ବଞ୍ଚିବା ପାଇଁ, ଘର ଭଡା ପାଇଁ, ସଉଦା କିଣିବା ପାଇଁ, ଏ ସମସ୍ତ କଥାରେ ଭାରତ ସରକାର ମୋହରା କରିକି ଭାରତବାସୀଙ୍କୁ ଫେକ୍ ରିପୋର୍ଟ ଦିଅନ୍ତି। ଅନୌପଚାରିକ କ୍ଷେତ୍ର, ଲୋକଙ୍କର ଖର୍ଚ୍ଚ କରିବାର ଦକ୍ଷତା, ୟା ଭିତରେ କୌଣସି ମ୍ୟାଚିଂ ନାହିଁ। ଯୋଉ ତଥ୍ୟ ଦେଇଛନ୍ତି ତାର କିଛି ଗ୍ରାଉଣ୍ଡରେ କିଛି ରିଅଲିଟି ସହିତ ସାମଞ୍ଜସ୍ୟ ନାହିଁ। ଏଭଳି ତଥ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଭାରତ ସରକାର ଥୋଇ ଦେଇ ପାରୁଛନ୍ତି। ବର୍ଷ ବର୍ଷ ଧରିକି ଥୋଇକି ଆସୁଛନ୍ତି। ବର୍ଷ ବର୍ଷର ତାଗିଦା ପରେ ମଧ୍ୟ ଇଏ ସରକାର ନିଜର ଫେକୁ ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ କଥା ଲୋକଙ୍କ ଆଲୋଚନାକୁ ଯିବ ନାହିଁ, ଲୋକଙ୍କ ପାଖକୁ ଯିବ ନାହିଁ। କାରଣ ରାମ ମନ୍ଦିର ଉପରେ ପ୍ରଥମ ଥର ପାଇଁ ବିଶ୍ୱ ଇତିହାସରେ ଭାରତରେ ପ୍ରଥମେ ଗୌରିକ ଧ୍ୱଜା ଉଡ଼ିଲା। ଯେତେ ଲୋକ ବାଏସ୍ କରିବା ପାଇଁ, ଲୋକଙ୍କୁ ସିଫ୍ଟ କରିବା ପାଇଁ, ଲୋକଙ୍କୁ ଡାଇଭର୍ଟ କରିବା ପାଇଁ, ମିଡିଆକୁ ତମାମ କ୍ୟାପଚର କରିବା ପାଇଁ ଯୋଉ ପ୍ରୟାସ ଚାଲିଛି, ସେ ପ୍ରୟାସର ଇଏ ହଉଛି ସ୍ୱରୂପ। ଭାରତ ବିଶ୍ୱ ଦରବାରରେ ପ୍ରଥମ ଥର ପାଇଁ ଏଭଳି ଅପମାନଜନକ ସ୍ଥିତିରେ ପହଞ୍ଚିଲା। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଚାରିଟା ର୍ୟାଙ୍କ ଅଛି, ଏ, ବି, ସି, ଡି। ଭାରତ ବି ର୍ୟାଙ୍କରେ ଥିଲା, ଏ ର୍ୟାଙ୍କକୁ ଯାଇଛି, ପଳେଇଛି ବୋଲି ଏଠି ଘୋଷଣା କରିଥିଲା। ଏ ର୍ୟାଙ୍କକୁ ଯିବାର ସମ୍ଭାବନା ଥିଲା, ବର୍ତ୍ତମାନ ସି ରେ ପହଞ୍ଚିଲା। ଅର୍ଥାତ୍ 35%, 100ରୁ 35% ରଖିଥିବା ଅର୍ଥନୀତି ହଉଛି ଭାରତ ବର୍ଷର ବର୍ତ୍ତମାନର ଅର୍ଥନୀତି। 33% ହେଲେ ଡି ଗ୍ରେଡକୁ ପଳେଇବ। 55 କୋଟି ଲୋକଙ୍କ ଖାତାରେ ସରକାର କହୁଛନ୍ତି ଆମେ 34 କୋଟି ଟଙ୍କା ଦେଇଛୁ। 80 କୋଟି ଲୋକଙ୍କୁ 5 କେଜି ରାସନ ଦଉଛୁ, କାରଣ 5 କେଜି ରାସନ ନଦେଲେ ତାଙ୍କର ବଞ୍ଚିବା ଦୁର୍ବିସହ ହେଇପଡିବ। ଯଦି ନ ଦବ, ବୁଭୁକ୍ଷିତା କିମ୍ ନ କରତି ପାପମ, ସେ ଅବସ୍ଥାକୁ ମଧ୍ୟ ସରକାରଙ୍କର ଭୟ ରହିଛି। ଦେଶରେ 33% ଲୋକ କ୍ରେଡିଟ କାର୍ଡ ନେଇଛନ୍ତି, ବ୍ୟାଙ୍କକୁ ଋଣ ସୁଝି ପାରୁନାହାନ୍ତି, କ୍ରେଡିଟ କାର୍ଡରେ ପରଚେଜ କରିଛନ୍ତି। 44 ଭାଗ ଲୋକଙ୍କର ରୋଜଗାରଠୁ କ୍ରେଡିଟ ଲୋନ ଅଧିକା, ଇଏମଆଇ ସୁଝି ପାରୁନାହାନ୍ତି, ଋଣ ସୁଝି ପାରୁନାହାନ୍ତି। ଫଳରେ ଦେଶରେ ହାର୍ଟ ଆଟାକ ବଢୁଛି, ଆତ୍ମହତ୍ୟା ବଢୁଛି ଏବଂ ତମାମ ପରିବାର ଯୋଉ ଚାପ ଭିତରେ ରହୁଛି। ଆପଣ ଯେତେ ଜୟ ଶ୍ରୀରାମ କରନ୍ତୁ, ଆପଣ ସୋସିଆଲ ମିଡିଆରେ ଯେତେ ଟ୍ରୋଲ କରନ୍ତୁ, ଯଦି କି ଏଠି ବି ଟ୍ରୋଲ କରିବାକୁ ଆସିଛନ୍ତି, ଆମେ ସ୍ପଷ୍ଟ ଭାବରେ କହୁଛୁ, ଟ୍ରୋଲ କରୁଥିବା ଲୋକର ମୁଣ୍ଡରେ ପଶିବା ଜିନିଷ ଇଏ ନୁହେଁ। ଦୟାକରି ଆମେ ଆପଣଙ୍କୁ ହାତ ଯୋଡି ଅନୁରୋଧ କରୁଛୁ, ଆପଣ ଏଠୁ ବିଦା ହୁଅନ୍ତୁ, ଗେଟ୍ ଲଷ୍ଟ। ଟ୍ରୋଲ କାମ ଇଏ ନୁହଁ, ଇଏ ହଉଛି ନିରୋଳା ଅର୍ଥନୀତିର କାମ, ଇଏ ହଉଛି ନିରୋଳା ପାଠର କାମ, ଯୋଉ ପାଠ ମାଟିକୁ ବେସ୍ କରିକି ତିଆରି ହୁଏ। ବିନା ପାଠରେ ଯୋଉ ତଥ୍ୟ ସରକାର ଦେଇଛନ୍ତି, ସେ ତଥ୍ୟ ହଉଛି ଫେକ୍। ୟାଠୁ ଲଜ୍ଜାଜନକ କଥା କିଛି ନ ଥାଇପାରେ। ବନ୍ଧୁଗଣ, ଏଇଠି ଅନୁରୋଧ କରୁଛୁ, ଆପଣମାନେ ଯଦି ୟୁଟ୍ୟୁବରେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତଳେ ଯୋଉ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟିରେ ଚାପ ଦେଇ ଆମ କାର୍ଯ୍ୟକ୍ରମର ସବସ୍କ୍ରାଇବର ହେଇପାରିବେ। କମେଣ୍ଟ ନିଶ୍ଚିତ ଦିଅନ୍ତୁ, ଲାଇକ୍ କରନ୍ତୁ ବା ଡିସଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି, ନିଜ ପୃଷ୍ଠରେ ସେୟାର କରନ୍ତୁ। ଯଦି ଆହୁରି ଅଧିକା ଭଲ ଲାଗୁଛି, ନିଜର ବନ୍ଧୁ ପରିଜନଙ୍କ ପୃଷ୍ଠରେ ଏହାକୁ ସେୟାର କରନ୍ତୁ। ଆପଣଙ୍କର ସବସ୍କ୍ରିପସନ ହିଁ ଆମର ସବୁଠାରୁ ବଡ ସପୋର୍ଟ। ଏବେ ଆସିବା ମୂଳ ବିଷୟବସ୍ତୁ। 2 ଦିନ ତଳେ ଲେବର ରିଫର୍ମ କରିଛି ବୋଲି ଘୋଷଣା କରିଛନ୍ତି। ଆଇଏମଏଫ କହୁଛି କଣ ରିଫର୍ମ ହେଇଛି, ଲେବର କ୍ଲାସ କଣ ବେନିଫିଟ ପାଉଛନ୍ତି, ଅନଅର୍ଗାନାଇଜ ସେକ୍ଟରରେ କେତେ ଲୋକ କାମ କରୁଛନ୍ତି, ତାଙ୍କର କ୍ରୟ ଶକ୍ତି କେତେ, ଦେଶରେ ଲୋକଙ୍କର କ୍ରୟ ଶକ୍ତି କମୁଛି ନା ବଢୁଛି, ତ ଅନ୍ୟ ବାଟରେ ବି ଜଣା ପଡୁଛି। ଲୋକେ ବଡ କଫି ଜାର କିଣୁନାହାନ୍ତି, ଛୋଟ ପାଉଚ କଫି କିଣୁଛନ୍ତି। ଲୋକ 100 ଟଙ୍କିଆ ସାମ୍ପୋ ବୋତଲ କିଣୁନାହାନ୍ତି, ଟଙ୍କିକିଆ ପାଉଚ କିଣୁଛନ୍ତି। ଯେତେବେଳେ ଅର୍ଥନୀତି ଭାଙ୍ଗି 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 ଯାଏ, ଯେତେବେଳେ ଭବିଷ୍ୟତ ଅସ୍ପଷ୍ଟ ହେଇଯାଏ, ସେତେବେଳେ ଏଇଭଳି ପ୍ରଡକ୍ଟର ମାର୍କେଟିଂ ବଢେ। ବେପାରୀମାନେ ମଧ୍ୟ ଏହାର ଫାଇଦା ନିଅନ୍ତି। ଅନେକ ପ୍ରଡକ୍ଟ ମାର୍କେଟରେ ଲୋକ ଖରିଦି କରିପାରୁନାହାନ୍ତି। ମଧ୍ୟବର୍ଗ ଯୋଉ ଜିନିଷ ଖରିଦି କରିବାର ଆବଶ୍ୟକତା ଅଛି, ସେ କଥା ତ ଜଳ ଜଳ ହେଇ ଦେଖାଯାଉଛି। ତଥାପି ଭୁଆଁ ବୁଲେଇବା ପାଇଁ, ଡାଟା ତିଆରି କରିବା ପାଇଁ, ମିଡିଆକୁ ଧରି ଖଞ୍ଜଣି ବଜେଇବା ପାଇଁ, ଭାରତ ସରକାର ଯୋଉ ପ୍ରୟାସ କରୁଛନ୍ତି, ସେ ପ୍ରୟାସ ଲୋକ ହିତରେ ନୁହଁ, ଲୋକଙ୍କ ଅହିତରେ। ଏ କଥାକୁ ଭଲ ଭାବରେ ବୁଝିବାକୁ ହବ। ସରକାର ଯୋଉ ଘୋଷଣା କରୁଛନ୍ତି ବା ଘୋଷଣା କରିସାରିଛନ୍ତି, ଧରି ନିଆଯାଉ ସ୍ମାର୍ଟ ସିଟି ମିଶନ। ସ୍ମାର୍ଟ ସିଟିରେ ଯୋଉମାନେ ରହୁଛନ୍ତି, ସେମାନେ ବିଚାର କରନ୍ତୁ, ସ୍ମାର୍ଟ ସିଟି ମିଶନ ହବା ହେତୁ ତାଙ୍କ ଜୀବନ ଶୈଳୀରେ କେତେ ପରିବର୍ତ୍ତନ ହେଇଛି, ତାଙ୍କ ଜୀବନ ଶୈଳୀରେ କେତେ ଉନ୍ନତି ହେଇଛି। 9,70,000 କୋଟି, ଇଏ ହଉଛି ସରକାରଙ୍କର ବଜେଟ। ସ୍ୱଚ୍ଛ ଭାରତ 35,800 କୋଟି ହଉଛି ବଜେଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9,700 କୋଟି। ଅମୃତ ମିଶନ 8,400 କୋଟି। ବେଟି ବଚାଓ ବେଟି ପଢାଓ, ବେଟି ବଚାଓ ବେଟି ପଢାଓ, ଏମିତି ପାଖାପାଖି 36.65 ଲକ୍ଷ କୋଟି ଟଙ୍କା ସରକାର ବଜେଟର ଅନୁମୋଦନ କରିଛନ୍ତି ଏବଂ ଘୋଷଣା କରିଛନ୍ତି, ପ୍ରଚାର କରିଛନ୍ତି, ବିଜ୍ଞାପନ କରିଛନ୍ତି। 10,000 କୋଟି ଟଙ୍କା କେବଳ ବିଜ୍ଞାପନରେ ପଳେଇଛି। ଖର୍ଚ୍ଚ ହେଇଛି 21%। 100ରେ 21% ପଇସା ଖର୍ଚ୍ଚ ହେଇଛି। ବାକି ପଇସା କୁଆଡେ ଗଲା? ସିଏ ଖୋଜୁଛନ୍ତି ବାବରେ, ବାକି ପଇସା କୁଆଡେ ଗାୟବ ହେଲା। ଖାଲି ଚାନ୍ଦା, ଚାନ୍ଦା, ଚାନ୍ଦା। ସ୍କ୍ରୋଲରେ ଗୋଟେ ତଥ୍ୟ ବାହାରିଛି, 3ଟା ସେମି କଣ୍ଡକ୍ଟର ଫ୍ୟାକ୍ଟ୍ରି ଭାରତ ବର୍ଷରେ ତିଆରି ହବ। ସେମି କଣ୍ଡକ୍ଟରର ଆବଶ୍ୟକତା କେତେ, କୋଉ ଭଳି ସେମି କଣ୍ଡକ୍ଟର କରିବାର ଆବଶ୍ୟକତା ଅଛି, ଇଏ ଆଉ ଏକ ଅଧ୍ୟାୟରେ ଆମେ ଆଲୋଚନା କରିବୁ। 3ଟା ସେମି କଣ୍ଡକ୍ଟର ଏକ ଐତିହାସିକ ବିପ୍ଳବ ହେଇଯିବ, ଯାହା ଭାରତ ସରକାର ପ୍ରଚାର କଲେ। ଟାଟା ଗ୍ରୁପ 2ଟି ସେମି କଣ୍ଡକ୍ଟର କମ୍ପାନୀ କରିବ ବୋଲି କହିଲା। ତା ପାଖରେ ପଇସା ନାହିଁ। ଓଡ଼ିଶାରୁ ପଛକେ 1000 କୋଟିରୁ ଅଧିକା ଟଙ୍କା ସେ ବେଆଇନ ଭାବରେ ନେଇ ପଳେଇ ଯାଇପାରେ। ତା ପାଖରେ ପଇସା ନାହିଁ କମ୍ପାନୀ ତିଆରି କରିବା ପାଇଁ। ସରକାର କହିଲେ, ଆସ ଗୋଟେ ଫରେନ କମ୍ପାନୀ ସାଙ୍ଗରେ ମିଶିକିରି ତିଆରି କର, ଆତ୍ମନିର୍ଭର ଭାରତ ହେଇଯିବ। ସରକାର କହିଲେ ବଡ କଥା ନୁହଁ। 44,203 କୋଟି ଟଙ୍କା, ମନେ ରଖନ୍ତୁ, 44,203 କୋଟି ଟଙ୍କା ସରକାର ଦାନ କଲେ। ଅର୍ଥାତ୍ ତାକୁ ଇକୋନୋମିକ୍ସର ୱାର୍ଡରେ, ଇକୋନୋମିକ୍ସର ଶବ୍ଦରେ କୁହାହଉଛି ସବସିଡି ଦେଲେ। ତମେ କମ୍ପାନୀ ବସେଇବ, ନିଅ ପଇସା ନିଅ, ଅଧା ପଇସା ନିଅ, ଆମେ ଦଉଛୁ। କିନ୍ତୁ ସରକାର ସେଥିରେ ଭାଗିଦାରୀ ନୁହନ୍ତି। ସରକାର ରୀତିମତ ଭାବରେ ଦାନ ଦେଲେ। ଯେତେବେଳେ ଦାନ ଦେଲେ, ତାପରେ କଣ ହେଲା? ତାପରେ ଦକ୍ଷିଣା ଆସିଲା। ସ୍କ୍ରୋଲର ନ୍ୟୁଜ କହୁଛି, 4 ସପ୍ତାହ ପରେ ବିଜେପି ଖାତାରେ 758 କୋଟି ଟଙ୍କା ଦକ୍ଷିଣା ଆସିକି ପହଞ୍ଚିଲା। ଲୋକଙ୍କର ଟିକସ ପଇସା। ଇଏ ଲୋକଙ୍କ ଟିକସ ପଇସାରୁ 44,000 କୋଟି ଟଙ୍କା ଉପରେ ସରକାର ଦାନ କଲେ, 758 କୋଟି ଟଙ୍କା ଚାନ୍ଦାରେ ନେଲେ। 915 କୋଟି ଟଙ୍କା ଟାଟା ଟୋଟାଲ ଚାନ୍ଦା ଦେଇଛି। 77.3 କୋଟି ଟଙ୍କା ଚାନ୍ଦା କଂଗ୍ରେସକୁ ଅବଶ୍ୟ ଦେଇଛି, ସବସିଡି ପାଇବାର 4 ସପ୍ତାହ ପରେ। ମୁରୁଗାପ୍ପା ଗୋଟେ ଗ୍ରୁପ ଅଛି, ସିଏ ମଧ୍ୟ ଗୋଟାଏ ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ତିଆରି କରିବ। ତାକୁ ମଧ୍ୟ ସରକାର ଛାଡ଼ିନାହାନ୍ତି, ତାକୁ ମଧ୍ୟ ସବସିଡି ଦେଇଛନ୍ତି। ମୁରୁଗାପ୍ପା ଟିଆଇ ସାଇକେଲ, ମୁରୁଗାପ୍ପା ସାର କରେ, ଟିଆଇ ସାଇକେଲ କରେ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରେ। କିନ୍ତୁ ତାକୁ କୁହାଗଲା, ତୁ ତ ଫ୍ୟାକ୍ଟ୍ରି କରିବୁ। ସେ ତ ଫ୍ୟାକ୍ଟ୍ରି କରିବ, ତାକୁ ମଧ୍ୟ ସବସିଡି ଦିଆହେଲା। ସିଏ ମଧ୍ୟ ଚାନ୍ଦା ଦେଲା ବିଜେପିକୁ 125 କୋଟି ଟଙ୍କା। ଦେଶଟା କମ୍ପ୍ଲିଟଲି ସିଷ୍ଟମ ଭିତରେ ଚାଲିଛି। ଅନଏମ୍ପ୍ଲୟମେଣ୍ଟ କଥା ନ କହିଲେ ଭଲ। ସରକାର ନିୟମ କରିଦେଇଛନ୍ତି, ଏଣିକି ରେଗୁଲାର କର୍ମଚାରୀ କି ମଧ୍ୟ ଆଉଟସୋର୍ସିଂ କରିପାରିବେ। ଗୋଟେ କର୍ମଚାରୀ କି ସରକାର ଯଦି କହିବେ ତୁ 12 ଘଣ୍ଟା କାମ କରିବୁ, ସେ ମନା କରିପାରିବ ନାହିଁ। ସରକାର ନିୟମ କରିଦେଇଛନ୍ତି। ମହିଳାକୁ ଯଦି କହିବେ ତତେ 12 ଘଣ୍ଟା କାମ କରିବାକୁ ପଡିବ, ସେ ମନା କରିପାରିବ ନାହିଁ। ଏମିତି ବି ପେଟ ବିକଳରେ କେହି ମନା କରୁନଥିଲେ, ଏବେ ନିୟମ ହେଇଗଲା, କେହି ମନା କରିପାରିବେ ନାହିଁ। ଖଟ, ଖଟ, ଖଟ। ଟାଟା ପାଇଁ ଖଟ, ବିର୍ଲା ପାଇଁ ଖଟ, ଆମ୍ବାନୀ ପାଇଁ ଖଟ, ଆଦାନୀ ପାଇଁ ଖଟ, ବେଦାନ୍ତ ପାଇଁ ଖଟ, ଜିନ୍ଦଲ ପାଇଁ ଖଟ, ଏବଂ ଆମ ପାଇଁ ଚାନ୍ଦା ଦବାର ବ୍ୟବସ୍ଥା କର। ଇଏ ଅବସ୍ଥା ଭିତରକୁ ଭାରତ ବର୍ଷ ଗତି କରୁଛି। ଏବଂ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯୋଉ ଶବ୍ଦ କହିଛନ୍ତି ଫ୍ରଡ, ତାର ଆଉ ଏକ ଅର୍ଥ ହଉଛି ଫେକ୍, ଫେକୁ ଏବଂ ସି ଗ୍ରେଡ୍। ଆଜି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ଆମେ ଉଠିଗଲୁ, ଉଠିଗଲୁ, ଜିଡିପି ବଢିଗଲା, ଜିଡିପି ବଢିଗଲା। ଆନ୍ତର୍ଜାତିକ ରିପୋର୍ଟର ସି ଗ୍ରେଡରେ ଭାରତ ପହଞ୍ଚିଲା। ପ୍ରଥମ ଥର ପାଇଁ ଡିଗ୍ରେଡେସନ ହେଲା ଏବଂ ଫେକ୍ ରିପୋର୍ଟ ଦେଇଥିବା ହେତୁ। ଇଏ ହଉଛି ବର୍ତ୍ତମାନ ସମୟରେ ଭାରତର ପରିଚିତି। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। ଟିକେ ସବସ୍କ୍ରାଇବ କରିଦେବେ।